ସମ୍ବଲପୁର ଦିନ ଉପଲକ୍ଷେ ମୁଇଁ ଭଗବତୀ ଆଉ ମୁଇଁ ମୋନାଲିସା ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଜୟ ମା ସମ୍ବଲେଇ। ସମ୍ବଲପୁରର ମାଟି ପାନି ଝର୍ସି ହୀରା ନୀଲା ଧଇଁ ଧଇଁ ମା ସମ୍ବଲେଇ ଗୋ ଧଇଁ ଧଇଁ ତୋଲିଲା। ମହାନ ସଂସ୍କୃତି ଯେନ୍ଟାକି ମହାନଦ ବାଗି ଚକଚକେଇ ଯାଉଛି। ଯେତେ ଦିନ ଯାକ ଏ ନୀଳିଆ ଆକାଶେ ସୂରୁଜ ଉଦୁଥିବା ଆଉ ବୁଡ଼ୁଥିବା ସେତେ ଦିନ ଯାକ ଆମ ସଂସ୍କୃତି ଏମିତି ଚକଚକଉଥିବା। ଆମ ସଂସ୍କୃତି ଆମର ପରମ୍ପରା ଇତାର କଥା ହିଁ ବହୁତ ନିଆରା। ଆମର ସଂସ୍କୃତି ଆମର ପରମ୍ପରା ସାଙ୍ଗେ ଜଡ଼ିତ ହେଇକରି ଅଛେ ଆମର ଭାଷା। ଯେନ୍ ଭାଷାରେ ଆମେ କଥା ହେଉଛୁ, ଯେନ୍ ଭାଷାରେ ଆମେ କାନ୍ଦିଛୁ, ଯେନ୍ ଭାଷାରେ ଆମେ ହସିଛୁ, ଯେନ୍ ଭାଷାରେ ଆମର ମନର ଦୁଃଖ ସୁଖକେ ବାଟିଛୁ, କେନ୍ତା ଭୁଲି ଯିମା କହୁଛୁ ଆଜ୍ଞା? ହଁ ଆଜ୍ଞା, ଏନ୍ତା ଗୋଟେ ମହାପୁରୁଷ ଥିଲେ ଯିଏକି ହେଉଛନ୍ ଆମର ସଂସ୍କୃତିର ପୁରୁଷ, ଆମର ଭାଷାର ସାହିତ୍ୟିକ, ଆମର ଭାଷାର କବି। ସେ ହେଉଛନ୍ ଗୁରୁ ସତ୍ୟନାରାୟଣ ପହିଦାର। ଆମର ଭାଷାରେ କେତେ କେତେ କାମ କରିଛନ୍, କେତେ କେତେ କବିତା ଲେଖିଛନ୍, କେତେ କେତେ ସାହିତ୍ୟ ରଚନା କରିଛନ୍। ତାଙ୍କ ଲଢ଼ବାର ଲାଗି ହିଁ ଆଜି ଆମର ଭାଷା ଏତିକି ଉପରକେ ପହଞ୍ଚି ପାରିଛି। ଆମର ନାଚ ଆମର ଗୀତ, ଆମର ଖାନା ଆମର ପିନା, ଆମର କଥା ଆମର ଲତା, ଆମର ପିନ୍ଧନ ଆମର ଲତା, ସବୁଥିର କଥା ବହୁତ ନିଆରା। ଏଟାର ଗୋଟେ ଅଲଗା ପରିଚୟ ଅଛି। ହଁ ଆଜ୍ଞା, ଆଉ ସେଥିଲାଗି ବୋଲିକରି ଆମେ ସମସ୍ତେ ବହୁତ ସ୍ୱାଭିମାନରେ କହିସୁଁ ଆମେମାନେ ସମସ୍ତେ ସମ୍ବଲପୁରିଆ ବୋଲିକରି, ନୁହେଁ କେଁ? ଜୟ ମା ସମ୍ବଲେଇ। ଆପଣମାନେ ତ ଜାଣିଛନ୍ କି ଏଛେନ୍ କରୋନା ଚାଲୁଛେ, ଆରୁ ଇ କରୋନା ଥି ଆମେ ସଭେ ଘରେ ଅଛୁ। ଅଗଷ୍ଟ 1ରେ ଯେନ୍ ସମ୍ବଲପୁରୀ ଦିନ ପାଳନ କରାହେସି, ଇ ବରଷ ସେତେ ଭଲସେ ହେଇ ନାଇଁ ପାର୍ଲା। ତ ଆମେ ସବୁ ସାଙ୍ଗସାଥିମାନେ ଡିସାଇଡ୍ କଲୁ କି ଗୋଟେ ଛୋଟ ଭିଡ଼ିଓଟେ ଆପଣ ସମସ୍ତଙ୍କ ଲାଗି ବନାମୁ। ଆର୍ ମୁଇଁ ବହୁତ ଖୁସି ଅଛେ କି ଆମର ସାଙ୍ଗସାଥିମାନେ ବହୁତ ହି ସୁନ୍ଦର ବନେଇଛନ୍ତି। ତ ଚାଲୁନ୍ ଏବେ ସେଇ ସାଙ୍ଗସାଥିମାନଙ୍କର ବି ଭିଡ଼ିଓ ଦେଖିଦେମା ଏଇ ସମ୍ବଲପୁରୀ ଡେରେ, ଆରୁ ଘରେ ବସିକିନା ଭଲସେ ଖୁସି ଆସିଲେ। ତ ଚାଲୁନ୍ ଡେରି କାଇଁ ଦେଖମା। ଜୟ ମା ସମ୍ବଲେଇ। ଖାଇରେ ଖାର ଭାତ ନାଗ ଇଟା ମିଠା ଚୋର।
সম্বলপুরের মাটি পানি ঝরছে হে রানীলা, জয় জয় মা সমলে গো ধন ধন তোর লীলা, জয় জয় মা সমলে গো ধন ধন তোর লীলা। সম্বলপুরের সবু সুন্দর মালবাহাল বেরলা ডঙ্গর, সম্বলপুরের সবু সুন্দর মালবাহাল বেরলা ডঙ্গর, গোর রাবাগির কর নামে চা ভাঙরা ডিনা।